ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜୀବନରେ ବହୁତ ଥର ଇନ୍ଦ୍ରଧନୁ ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଇନ୍ଦ୍ରଧନୁ ବିଷୟରେ କିଛି ରୋଚକ ତଥ୍ୟ କହିବାକୁ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଯେତେବେଳେ ଇନ୍ଦ୍ରଧନୁ ଦେଖୁ, ଆମେ ସର୍ବଦା ଏହାର ଅଧା ହିଁ ଦେଖିଥାଉ। କିନ୍ତୁ ଇନ୍ଦ୍ରଧନୁ ଏକ ପୂର୍ଣ୍ଣ ବୃତ୍ତାକାର ଅଟେ। ଆମେ ଭୂମିରେ ଛିଡ଼ା ହେବା ସମୟରେ ସମଗ୍ର ବୃତ୍ତକୁ ଦେଖିପାରିନଥାଉ, କିନ୍ତୁ ବିମାନରେ ଯାତ୍ରା କରିବା ସମୟରେ ଏହା ଏକ ପୂର୍ଣ୍ଣ ବୃତ୍ତାକାର ହିଁ ଦେଖାଯାଏ। ସୂର୍ଯ୍ୟକିରଣର ଶେଷ 4 ଘଣ୍ଟାରେ ଇନ୍ଦ୍ରଧନୁ ଅଧିକ ଦୃଶ୍ୟମାନ ହୁଏ। ଜଳପ୍ରପାତ ନିକଟରେ ମଧ୍ୟ ଏହା ଅଧିକ ଦୃଶ୍ୟମାନ ହୁଏ। ଆମେରିକାରେ ହାୱାଇ ରାଜ୍ୟକୁ ଇନ୍ଦ୍ରଧନୁ ରାଜ୍ୟ ମଧ୍ୟ କୁହାଯାଏ, କାରଣ ଏଠାରେ ଅଧିକ ଇନ୍ଦ୍ରଧନୁ ଦୃଶ୍ୟମାନ ହୁଏ। 1966 ମସିହା ପୂର୍ବରୁ ଇନ୍ଦ୍ରଧନୁରେ ମାତ୍ର ପାଞ୍ଚଟି ରଙ୍ଗ ଦେଖାଯାଉଥିଲା, କିନ୍ତୁ ସାର୍ ଆଇଜକ୍ ନ୍ୟୁଟନ୍ ଇନ୍ଦ୍ରଧନୁରେ ବାଇଗଣୀ ଓ କମଳା ରଙ୍ଗ ମଧ୍ୟ ଦେଖିଥିଲେ। କିନ୍ତୁ ଚାଇନାରେ ଏହା ମଧ୍ୟ ପାଞ୍ଚଟି ରଙ୍ଗ ଦେଖାଯାଏ। 1937 ମସିହାରେ ରେନେ ଡେକାର୍ଟ ଗବେଷଣା କରିଥିଲେ ଯେ ସୂର୍ଯ୍ୟକିରଣ ଓ ବର୍ଷା ଜଳର ପ୍ରତିଫଳନରେ ଇନ୍ଦ୍ରଧନୁର ସୃଷ୍ଟି ହୁଏ। ବେଳେବେଳେ ଦୁଇଟି, ତିନୋଟି ଓ ଚାରୋଟି ଲେଖାଏଁ ମଧ୍ୟ ଇନ୍ଦ୍ରଧନୁ ଦୃଶ୍ୟମାନ ହୁଅନ୍ତି। କୌଣସି ଏକାଧିକ ବ୍ୟକ୍ତି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଇନ୍ଦ୍ରଧନୁକୁ ଦେଖିବାକୁ ପାଆନ୍ତି। ଯଦି ସୂର୍ଯ୍ୟ ଉଚ୍ଚତାରେ ଥାଇ ଇନ୍ଦ୍ରଧନୁ ଏହାର ନିମ୍ନରେ ଦେଖୁ ଏବଂ ସୂର୍ଯ୍ୟ ତଳେ ଥିଲେ ଇନ୍ଦ୍ରଧନୁ ଏହାର ଉପରେ ଦେଖୁ। ପ୍ରତ୍ୟେକ ବର୍ଷା ବିନ୍ଦୁ ନିଜର ଇନ୍ଦ୍ରଧନୁ ତିଆରି କରେ। ବିଭିନ୍ନ ଗ୍ରୀକ୍ କାହାଣୀ ଅନୁଯାୟୀ ଇନ୍ଦ୍ରଧନୁ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଏପରି ଏକ ସେତୁ, ଯାହା ସ୍ୱର୍ଗକୁ ଯାଇ ପାର ହୋଇପାରେ। ତେବେ କେମିତି ଥିଲା ଆଜିର ଭିଡ଼ିଓ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ରୋଚକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।